ନମସ୍କାର, ମୁଁ ତୋଫାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, କିଛି ଦିନ ପୂର୍ବରୁ ଜଣେ ଭଉଣୀ ଆମ ଦିଲ୍ଲୀରେ ଯିଏ ରହୁଛନ୍ତି, ସେ ବାହାର ଦେଶରେ ରହୁଥିବା ଆମ ଭାଇମାନଙ୍କୁ, ଯେଉଁମାନେ କାମ କରତେ ଯାଇଛନ୍ତି, ସେ ଭାଇମାନଙ୍କ ବିଷୟରେ କିଛି କହିଥିଲେ। ତ ସେ ଭାଇମାନେ ତାଙ୍କୁ କ'ଣ ଜବାବ ଦେଇଛନ୍ତି, ତାହା ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ନମସ୍କାର। ନମସ୍କାର ଭାଇମାନେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାଙ୍ଗମାନେ, ଗୋଟେ ମୁଁ ଭିଡ଼ିଓ କ୍ଲିପ୍ ଦେଖାଉଛି, ପ୍ଲିଜ୍ ଟିକେ ଦେଖନ୍ତୁ ସେ ଭିଡ଼ିଓ କ୍ଲିପ୍ଟା। ଭଉଣୀ ଜଣକ କ'ଣ କହିଛନ୍ତି, କେତେ ସୁନ୍ଦର କଥା କହିଛନ୍ତି, ଯେଉଁମାନେ ବାହାରେ ଯୋଉମାନେ ଅଛନ୍ତି, ବାହାରେ ଅଛନ୍ତି ଆକ୍ଚୁଆଲି ତାଙ୍କ ବହୁତ ପାଇଁ। ବଢ଼ିଆ କଥା କହିଛନ୍ତି, ଶୁଣନ୍ତୁ। ବେଳକୁ ଓଡ଼ିଶା ଯାଇଥାନ୍ତି, ଆଉ କଣ ଯାଇପାରିବି? କଣ ପାଇଁ ଜାଣିଛନ୍ତି? ଆମ ଓଡ଼ିଶାର ଲୋକ ଯୋଉମାନେ ଅନ୍ୟ ରାଜ୍ୟରେ ଥିଲେ, ଏବେ ଓଡ଼ିଶାକୁ ପଳେଇଲେଣି। ଆମ ଓଡ଼ିଶାରେ ଏବେ କରୋନା ପୁରା ବ୍ୟାପି ଗଲାଣି। ମୁଁ ସେଇ ଲୋକମାନଙ୍କୁ କହିବାକୁ ଚାହୁଁଛି, ନିଜେ ତ ମରୁଛ ମରୁଛ, ଅନ୍ୟମାନଙ୍କୁ ବି ମାରୁଛ। ଆରେ ଭାଇମାନେ, ଭୋକରେ ମର, କିନ୍ତୁ ରୋଗରେ କଣ ପାଇଁ ମରୁଛ କିରେ? ହଁ, ଏତିକି ଟିକେ ବୁଝିପାରୁନ? କେତେ ଲୋକ ହଇରାଣ ହଉଛନ୍ତି ତମ ପାଇଁ କି। ଆପଣମାନେ ଭିଡ଼ିଓଟା ଦେଖିଲେ, ଭଉଣୀ ଜଣେ କହିଛନ୍ତି, ଯାହା ବି ଯାଇକି ବି ଅଛି ଅଛନ୍ତି, ସେ ମୁଁ ଜାଣିଛି ସେ ଦିଲ୍ଲୀରେ ଅଛନ୍ତି। ତାଙ୍କର ଲୋକ ମଲେ ଗଲେ, ଭୋକରେ ମରିଲେ କିଛି ମାନେ ଯାଏ ଆସେ ନାହିଁ। ସିଏ କେମିତି ଘରକୁ ଯିବେ, ରଜର ସଜ ହେବେ, ପିଠା ଖାଇବେ, ଖଜା ପଣସ ଖାଇବେ, ତାର ସେଇ ଚିନ୍ତା। କେତେ ଭାଇମାନେ ଫସିକି ଅଛନ୍ତି ଠିକ ନାହିଁ। ଭଉଣୀମାନେ ବି ଅଛନ୍ତି ବହୁତ ଚାଇନା। ମାନେ ତାକୁ ଟିକେ ଲଜ୍ଜା, ତାକୁ ଟିକେ ଲଜ୍ଜା ଲାଗିବା କଥା। ଚେନ୍ନାଇ ଆଉ ତାମିଲନାଡୁରେ କେତେ ଭଉଣୀମାନେ ଫସିକି ରହିକି ଅଛନ୍ତି, ମାର ଖାଉଛନ୍ତି, ମାନେ କେତେ ସଂଘର୍ଷ କରୁଛନ୍ତି ଟିକେ ମାନେ ଦି ପଇସା କମିକି ଗାଁକୁ ଯିବା ପାଇଁ। ବି ବହୁତ କଷ୍ଟ କରୁଛନ୍ତି ଆକ୍ଚୁଆଲି, କାନ୍ଦୁଛନ୍ତି, ବହୁତ ଭିଡିଓ ବନଉଛନ୍ତି, ତମେ ଦେଖୁଥିବ ସବୁ। ତା ମୁହଁର ମାନେ ସେତିକି ଟିକେ ଲଜ୍ଜା ନାହିଁ। କାହିଁକି, କେମିତି ଲଜ୍ଜା ରହିବ? ବାପ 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 କମଉଛି, ଦଉଛି ନା, ଖାଉଛି, ତାର ଟେନସନ କ'ଣ? ତାର ରଜରେ କେମିତି ସଜ ହେଇତ ଓଡ଼ିଶା ଯିବ, ସେଇ ଚିନ୍ତା। ଆଉ ଗୋଟେ କ'ଣ କହିଛି? ଭୋକରେ ମର, ରୋଗରେ ମର ମର ନାହିଁ। ହେଇଲୋ, ତୁ କ'ଣ ଜାଣିନୁ ଭୋକରେ ମରନ୍ତି ବୋଲି? କ'ଣ ଜାଣିନୁ ତୁ? ରୋଗରେ ତ ସମସ୍ତେ ମରନ୍ତି। ଏମିତି ରୋଗ ତ ହେଲାଣି, ଡକ୍ଟର ବି ମେଡିସିନ ଖୋଜିକି ପାଉନାହାନ୍ତି। ରୋଗରେ ତ ମରିବେ, କମ୍ ସେ କମ୍ ଦିଉଳି ତ ଖାଇବେ ସିଏ। ରୋଗ ଆସିବା ଆଗରୁ ତ ସେ ଭୋକରେ ମରିଯିବେ। ତୁଟା କ'ଣ ଅଧିକା କଥା କହୁଛୁ? ତୋର ରଜ ପାଇଁ ଏତେ ସଜ ହବା ନାହିଁ ମନ। ମୋବାଇଲଟା ମିଳିଯାଇଛି, ମୋବାଇଲଟା ମିଳିଗଲା ପରେ ଚଲେଇଛୁ, ଧନ୍ଦା ଚଲେଇଛୁ, ହୁଁ? ଟିକେ ଲଜ୍ଜା ମାଣ୍ଡୁ ନା ତୋତେ? ଲଜ୍ଜା ସରମ କିଛି ନାହିଁ ନା? ମାନେ ମହାରାଷ୍ଟ୍ର କତରୁ ନେଇକି ମାନେ ପ୍ରତ୍ୟେକ ଷ୍ଟେଟରେ ଲୋକ ଫସିଛନ୍ତି, ମାନେ ଘରକୁ ଯିବା ପାଇଁ କେତେ ସଂଘର୍ଷ କରୁଛନ୍ତି, ଦିନ ରାତି ଖାଉନାହାନ୍ତି, ଉପାସରେ ରହୁଛନ୍ତି। ଆଉ ତୁ ଖଣ୍ଡେ ଖାଉଛୁ ନା? ବାପା ଦେଇଛି ପଇସା, ଟିକଟକ୍ ବନଉଛନ୍ତି ମୋବାଇଲ। ଡେଲି 3 ଜିବି ଡାଟା, ଡବଲ ଡାଟା ଖର୍ଚ୍ଚ କରୁଛୁ ଲୋ ଝିଅ ତୁ। ଟକ ଟକ କରୁଛୁ, ଥେଇ ଥେଇ ହେଇ ନାଚୁଛୁ, ହେଁ, ବହୁତ ଭାଷଣ ଚଲୁଛୁ। ରଜକୁ ଯାଇଥାନ୍ତି ମାନେ, ହଁ ଠିକ୍ ଅଛି, କିଛି ଲୋକମାନେ ଯାଇକି ସ୍ପ୍ରେଡ୍ କରିଛନ୍ତି, ସେଟା ମାନୁଛେ। ବଟ୍ ଯେଉଁ ଏଇ ଯେଉଁ କଥାଟା ଯେଉଁ କହିଲି ନା ଆସିକି, ଭୋକରେ ମରନ୍ତୁ, ରୋଗରେ ମରନ୍ତୁନି। ରୋଗରେ ତ ଆଜିକାଲି ସମସ୍ତେ ମରୁଛନ୍ତି ୟାର। ଭୋକ ଏତେ ଖାଇଲେ କମ ସେ କମ ବଞ୍ଚିଲେ ସିନା ରୋଗ ପାଇଁ କିଛି ଲଢିବେ। ବିନା ଖାଇ ପିଇକିରି ରୋଗରେ କେମିତି କଣ ଲଢିବେ ସେମାନେ? ଯଦି ରୋଗ ବି ହେଲା କାହାକୁ, ଖାଇବା ମାନେ ରୋଗ ହବା ଆଗରୁ ତ ମରିଯିବେ ସବୁ ଭୋକରେ। ଆରେ, ସିଏ ଝିଅ ନାଁରେ ନା ଗୋଟେ ବଡ଼ କଳଙ୍କ ୟାର, ବଡ଼ କଳଙ୍କ ସିଏ। ମାନେ ବାପା ମା ବି ଦେଖୁଥିବେ, ଜାଣୁଥିବେ, କେମିତି କଣ ଦେଖୁଥିବେ ମାନେ। ଦେଖୁଛନ୍ତି ତାଙ୍କ ଭାବିବା କଥା ଥରେ। ମାନେ ସେ ବାପା ମାଙ୍କୁ ଧନ୍ୟବାଦ, ସେ ଏମିତି ଝିଅ ଜନ୍ମ କରିକି ସେ ମାନେ ନିଜକୁ ବହୁତ ଗର୍ବ କରୁଥିବେ। ମୁଁ ଏଇଠି ଥାଇ କହୁଛି, ସେ ଯଦି ତାଙ୍କ ଫ୍ୟାମିଲିର କେହି ଲୋକ ଶୁଣୁଛନ୍ତି, ତାହେଲେ ପ୍ଲିଜ୍, ଦିଲ୍ଲୀରେ ଟ୍ରାଭେଲିଂ ସୁବିଧା ଅଛି, କାହିଁକିନା ଦିଲ୍ଲୀରେ ମୋର ବହୁତ ଫ୍ୟାମିଲି ଲୋକ ଅଛନ୍ତି। ଟ୍ରାଭେଲିଂ ସୁବିଧା ଅଛି, ମୁଁ ଆଜି ବି କଲ୍ କରିକି ପଚାରିଥିଲି, ଯିବା ପାଇଁ ସୁବିଧା ଅଛି। ବୋଲେରୋ ଫୁଲେରୋ ବୁକିଂ କରିକି ଯାଉଛି, ତାକୁ ପ୍ଲିଜ୍ ଟିକେ ନେଇଯାଅ। ଟିକେ ଲଜ୍ଜା ନାହିଁ? ତୁ ଭୁଲ ମାଗ ନ ମାଗ, ସେଟା ଯାଏ ଆସେ ନାହିଁ। କାରଣ ତୋ ଭଳିଆ ଝିଅ ମୁହଁରୁ ନା ଭୁଲ ସ୍ୱୀକାରଟା ଠିକ୍ ନୁହଁ। ଡାଇରେକ୍ଟ ତତେ ଯାହା ଲୋକ ଯୋଉ ଦଉଛନ୍ତି ନା କମେଣ୍ଟର, ତୁ ହିଁ ସେଇଆ। ମାନେ କ'ଣ ୟାର, କିଛି ବି କିଛି ବି କହିଦଉଛ ଆସିକି ଟିକଟକରେ। ଭାଇ, ଟିକଟକ୍ ବନାଅ ୟାର, ଟିକଟକ୍ ଏଣ୍ଟରଟେନମେଣ୍ଟ ପାଇଁ ହେଇଛି। ଭଲ ଭଲ କଥା କୁହ, ନାଚ ଗୀତ ଗାଅ, ମଜା ମସ୍ତି କର। ଆକ୍ଚୁଆଲି ଏ ସବୁ ମାନେ ମାନେ ମୁସ୍କିଲ ସମୟ ଏଇଟା, ମାନେ ବହୁତ ଅସୁବିଧା ସମୟ। ଲୋକଙ୍କୁ କିଛି ଭଲ ଭଲ ମେସେଜ ଦିଅ, କେମିତି ଟିକେ ମାନେ ତାଙ୍କୁ ଲଢିବା ପାଇଁ, ରୋଗ ପାଇଁ ଟିକେ ମାନେ ତାକତ ଆସିବ ଦେହରେ, ଏମିତି କିଛି ମୋଟିଭେସନ କିଛି କୁହ, ମୋଟିଭେସନ ଦିଅ। ତମେ ତ ମାନେ ପୁରା ସୁରୁରୁ ନେଗେଟିଭିଟି ମାନେ ତମ ମଣିଷ ଭିତରେ ଭରି ଫେର ଦଉଛ। ମରିବା କଥା ୟାର। ତୁ କିଏ ୟାର ଲୋକଙ୍କୁ କହିବୁ ମରିବା ପାଇଁ? ତୁ କିଏ? ତୁ କ'ଣ ଭଗବାନ? ସେଥିପାଇଁ ପ୍ରଶାସନ ଅଛି ୟାର, ପ୍ରଶାସନ ବ୍ୟବସ୍ଥା କରିକି ଆଣୁଛି। ତୁ କହିବାକୁ କିଏ ବ? ଆମ କତିରେ ଯଦି ମାନେ ସମସ୍ତେ ଯଦି ଯୋଉ ଫସିକିରି ଅଛନ୍ତି, ସମସ୍ତ କତିରେ ଖାଇବା ପାଇଁ ଥାନ୍ତା, ଏଠି ରହିବା ପାଇଁ ପଇସା ଥାନ୍ତା, ତ କେହି ବି ଗାଁକୁ ଯିବା ପାଇଁ ଚେଷ୍ଟା କରିନାହାନ୍ତି। ସମସ୍ତଙ୍କ କତିରେ, କାହା କତିରେ ଖାଇବା ପାଇଁ ପଇସା ନାହିଁ, କାହା କତିରେ ଯିବା ପାଇଁ ପଇସା ନାହିଁ। ସମସ୍ତେ କିଛି ନା କିଛି ଅସୁବିଧା ଫେସ୍ କରୁଛନ୍ତି ବୋଲି ଗାଁକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ୟା ନିଜ ଘର ୟା ନିଜ ସହରରେ ରହିଲେ କିଛି ମାନେ ସାହାଯ୍ୟ ପାଇପାରିବେ, ସେଇଥିପାଇଁ ଓଡ଼ିଶାକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। କେଉଁମାନେ ଖୁସିରେ ଆସିକିରି ଏଠି ବାହାରେ ୟା ବିଦେଶରେ ପଡ଼ିକି ରହିନାହାନ୍ତି। ସମସ୍ତଙ୍କର କିଛି ନା କିଛି ଗୋଟେ ମଜବୁରି ଅଛି। ତମେ ମାନେ ଆକ୍ଚୁଆଲି ଟିକଟକରେ ଭାଇରାଲ ହେବା ପାଇଁ, କିଛି ଭ୍ୟୁଜ୍ ପାଇବା ପାଇଁ ମାନେ ଏମିତି ଟିକଟକରେ ମାନେ ଏମିତି ମାନେ ନିଚ ସ୍ତରକୁ ଖସି ଯାଉଛ ଯେ ମାନେ କହିବା କଥା ନୁହଁ। ଭିଡ଼ିଓ ବନଉଛ। କଣ ୟାର, ମାନେ କମ ସେ କମ ଜଣେ ଜଣେ ଜଣିଏ ତ ଭଲ ହବ। ଯଦି ଡାଟା ତୁ ଖର୍ଚ୍ଚ କରୁଛୁ, ମାସକୁ ମନ୍ଥଲି ରିଚାର୍ଜ ମାରୁଛୁ, ତା ନ କରିକି ୟାର ତୁ କେମିତି କହିଦେଲୁ? କିନ୍ତୁ ମରୁଛି ବୋଲି କହିଦେଉଛୁ ତ ଟିକେ ଲଜ୍ଜା ମୋର, ମାନେ କ'ଣ, ମାନେ ଲଜ୍ଜା ସରମ ପୁଡ଼ିକି ଖାଇଯାଇଛ ଟିକଟକ୍ ଚଲେଇକି। ଟିକଟକ୍ ଆମେ ବି ଚଲଉଛେ ୟାର, ଆମର ତ କାହିଁ ସେମିତି କିଛି ଭିଡ଼ିଓ, ଏମିତି ଆପତ୍ତିଜନକ ଭିଡ଼ିଓ ଆମେ ବନଉନେ। କେହି ଲୋକଙ୍କୁ ତ କହୁନେ ତମେ ମରିଯାଅ ବୋଲି। ହଁ, ଆମେ କହୁଛେ କି ସମ୍ଭାଳି ଯାଅ, କିଛି ଦିନ ଧୈର୍ଯ୍ୟ ଧର, ଯେମିତି ଦୁଃଖ କଷ୍ଟରେ ହଉ ମାନେ ପାରେଇ ଯିବା, ସମସ୍ତେ ଘରକୁ ଯିବେ। ସରକାର ତା ପାଇଁ ଚଲେଇଛି, ଯୋଜନା ଚଲେଇଛି, ସବୁ କିଛି କରୁଛି। ଆମେ ତ କାହିଁ କହିନେ କାହାକୁ ମରିବା କଥା, କାହିଁ କହୁନେ କେହି ରହିକି ତମେ ମରିଯାଅ ବୋଲି। ତୁ କିଏ ଲୋକଙ୍କୁ କହିବା ପାଇଁ, ପବ୍ଲିକକୁ କହିବା ପାଇଁ ମରିବା ପାଇଁ? ଯେଉଁଠି ଅଛି ଆକ୍ଚୁଆଲି ସେଇଠି ମର। ସେକେଣ୍ଡ ଭିଡ଼ିଓ ବି ବହୁତ ମାନେ କାର ଗୋଟେ କିଛି କମେଣ୍ଟ କିଛି ପିଲାଙ୍କର ନେଇକିରି ବି ଭିଡ଼ିଓ ବନେଇଛି କି ସମସ୍ତେ ଭୁଲ ମାଗୁଛନ୍ତି, ମୁଁ ବି ମାଗିବିନି। ମାନେ କେତେ ଅହଙ୍କାର ଦେଖ ଯିଏ ଆମେ ଆକ୍ଚୁଆଲି ଆମେ ସେ ଭିଡ଼ିଓଟା ସେ ଜାଣିବା ଭିଡ଼ିଓଟା ମୁଁ ଦରକାର। ତମକୁ ଲିଙ୍କ ପଠେଇଛି ନା, ତମେ କାଢ଼ିଲ। ଭିଡ଼ିଓ ଲିଙ୍କ ପଠେଇଛି, ବର୍ତ୍ତମାନ ମୁଁ ଦେଖଉଛି ୟାର। ପାଗଳ ୟାର। ଖାଇବା ପିଇବା ଗଣ୍ଡେ ମିଳିଗଲା, ଡ୍ରେସ୍, ଭଲ ଭଲ ଡ୍ରେସ୍, ଦିଲ୍ଲୀରେ ତ ଭଲ ଭଲ ଡ୍ରେସ୍ ମିଳୁଛି ୟାର ଶସ୍ତାରେ, ନେଇ ଆସିଲା ଟିକଟକ୍ ପରେ ଟିକଟକ୍। ଆଉ ଦେଖ, ଏଟା ସେକେଣ୍ଡ ଭିଡ଼ିଓଟା ଦେଖୁଛି, ସେକେଣ୍ଡ ଭିଡ଼ିଓଟା ଦେଖ। କଣ କମେଣ୍ଟ କରିଛୁ? ଏବେ ଯାଏଁ ଯେତେ ଲୋକ ଏମିତି କଥା କହିଛନ୍ତି, ସମସ୍ତେ କାନ୍ଦି କାନ୍ଦି ଭୁଲ ମାଗିଛନ୍ତି। ତତେ ରେସପେକ୍ଟ ସହିତ କହୁଛି, ତୁ ଭୁଲ ମାଗିଦେ। କଣ ପାଇଁ ଭୁଲ ମାଗିବେ ଏବେ? ହେଇ, କାରଣଟା କହ। ସତ କଥା କହିଲା ବେଳକୁ ବାଧି ଯାଉଛି, ଦେହରେ ହଜମ ହଉନି। କଣ କହୁଛ ଆଉ ଲୋକମାନେ? ତୁ ଓଡିଶା ଆସି କଣ ଟେକି ଧରିବୁ? ମରିଯାଉନୁ। ଓକେ ଓକେ, ମୁଁ ମରିଯିବି। ତମେ ମାନେ କଣ ଓଡିଶା ଆସି କଣ ଟେକି ଧରୁଛ? ତମେ ମାନେ ମରିଯାଉନ ବି ସେ ବାହାରେ। ଅଧିକ କଣ ଗପୁଛ ବେ? ଚୋର ମୁହଁ ଟାଣ। ସତ କଥା କହିଦେଲାକୁ ବାଧି ଯାଉଛି। ରୋଗ ଆଣୁଛ ନିଜେ ନିଜେ, ଆଉ ଅନ୍ୟ ଲୋକକୁ ବି ମାରୁଛ। କହିଦେଲାକୁ ବାଧି ଯାଉଛି। ଛି, ଲଜ୍ଜା ଲାଗୁନି ତମମାନଙ୍କୁ? ଲ, ତୋ ମୁହଁର ଲଜ୍ଜା ନାହିଁ ଲ, ତୁ ବେଲଜ୍ଜା। ତୋ ବାପ ଜାଣିଛି ନା ଏ ଭିଡ଼ିଓ ଏଇଟା କରିଛି ବୋଲି? ନା ଜାଣିନୁ? ଟିକେ ଦେଖା, ମୁଁ ଏମିତି କହିଛି ଆମ ଓଡ଼ିଆ ଭାଇମାନଙ୍କୁ, ମୁଁ ଏମିତି କହିଛି ସେମାନେ ବାହିରେ ମରିଯାଆନ୍ତୁ। ତ ତୋର ଯଦି ଆଜି ଗୋଟେ କିଏ ଭାଇ ଥାନ୍ତେ କି ତୋର ବି ସେମିତି କେହି ଯଦି ବାହାରେ ରହିଥାନ୍ତେ, ତୁ କହିଥାନ୍ତୁ ବାହାରେ ରହିକି ମରିଯାଅ? ଆକ୍ଚୁଆଲି କି ରୋଗ ଥୋଡ଼ି ନା ଜାଣିକିରି ମାନେ ନିଜେ କହୁଛନ୍ତି ଆମକୁ ରୋଗ ହଉ ଆମେ ମରିଯାଉ, ୟା ଆମକୁ ରୋଗ ହଉ ଆମେ ଯାଇକି ଓଡ଼ିଶାରେ ମାନେ ଏ ରୋଗଟାକୁ ସମସ୍ତଙ୍କୁ ଦିଅ, ଆଉ ସମସ୍ତଙ୍କ ସାଙ୍ଗରେ ମିଶାମିଶି କରୁ, ଲୋକଟା ମାନେ ରୋଗଟା ବଢୁ ବୋଲି। ସମସ୍ତେ କେମିତି ନିଜ ନିଜ ସିକ୍ୟୁରିଟି ୟା ନିଜ ନିଜ ମାନେ ସିକ୍ୟୁର ହେବା ପାଇଁ ସମସ୍ତେ ଚାହୁଁଛନ୍ତି କି ଆମେ ଗାଁକୁ ଗଲେ ଟିକେ ସିକ୍ୟୁର ହେଇଯିବୁ ୟା ରୋଗ ଆମକୁ ହବନି। ମାନେ ଏଇ ସବୁ ଜିନିଷ ପାଇଁ ସମସ୍ତେ ମାନେ ତତ୍ପର ହେଇକିରି ଗାଁକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ କେହି ଚାହୁଁନାହାନ୍ତି କି ଆମକୁ ରୋଗ ହଉ ଆମେ ଓଡ଼ିଶା ଯାଉ, ଆଉ 10 ଜଣ ସାଙ୍ଗରେ ଆମେ ଓଡ଼ିଶାରେ ମିଶୁ, ୟା ଆମ ଭାଇ ବନ୍ଧୁ ସାଙ୍ଗରେ ମିଶୁ, ଆମ ଭାଇ ବନ୍ଧୁକୁ ବି ରୋଗ ହଉ ବୋଲି। କେହି ବି ଏକଥା ଚାହୁଁନାହାନ୍ତି କି ଆମ ମାନେ ଫ୍ୟାମିଲି ହଉ, ଫ୍ୟାମିଲି ମେମ୍ବର ହଉ, ୟା ଗାଁ ସାହି ପଡ଼ିଶା ୟା ଯେକୌଣସି ଜାଗାରେ ହଉ, କେବେ ବି କେହି ଚାହିଁବେନି କି ନିଜ ଲୋକଙ୍କୁ ମାରିବା ପାଇଁ କେବେ। ଆରେ ଇଏ ୟାର, ଇଏ କ'ଣ କୁହନି, ଇଏ ଖାଲି ଥେଇ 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 ହବ ଯାଇକି ଏଠି। ଆକ୍ଚୁଆଲି ଟିକଟକ୍ ଆକ୍ଚୁଆଲି ଟିକଟକ୍ କର, ତମ ଇଚ୍ଛା ଅଛି, ସେଟା ତମ ମାନେ ସ୍ୱାଧୀନତା, ତମେ ଟିକଟକ୍ କର ୟା ନ କର। କିନ୍ତୁ ଟିକଟକ୍ କରିକିରି କୌଣସି ଲୋକଙ୍କ ଉପରେ ମାନେ ଆକ୍ଷେପ କରି କହିବା ୟା କୌଣସି ମାନେ ତମେ ଆରେ ନିଜେ ବି ମରିବା ଭାବିବା କଥା କଥା। କହିବା ପାଇଁ ଇଏ କିଏ ବେ? ଇଏ କିଏ? ମରିବ କାହିଁକି? କାହିଁକି କହିତେ ଯିବ ଲୋକମାନଙ୍କୁ ମରିବା ପାଇଁ? ଭାଇ, ଆମେ ମୁଁ ବି ଭିଡ଼ିଓ ବହୁତ ବନେଇଛି, ମୁଁ କୌଣସି ଲୋକଙ୍କୁ କହିନି ଭାଇ ତମେ ମରିଯାଅ ସେଇଠି ରହିକି। ହଁ, ମୁଁ କହିଥାଏ କି ତମେ ରହ, ରୁହ ସେଇଠି, ଯେଉଁଠି ଅଛ ସେଇଠି ଭଲ ରୁହ, ଆଉ ଦୁଃଖ କଷ୍ଟ କରିକି କିଛି ଦିନ ଚଳିଯାଅ, କିଛି ଦିନ ପରେ ଭଲ ହେଲେ ସମସ୍ତେ ନିଜ ନିଜ ଘରକୁ ଫେରିବେ। ମୁଁ ଏଇ କଥା ଟିକେ କୁହେ, କେବେ କୁହେନି ଯେ କି ତମେ ମରିଯାଅ ବୋଲି। ସମସ୍ତେ ଦୁଃଖ କଷ୍ଟରେ ଅଛି। ଆମେ ବି କିଛି, ଆମର ବି କିଛି ପର୍ସନାଲ ମାନେ ପ୍ରୋବ୍ଲେମ ଅଛି, ଆମେ ବି କିଛି ଦୁଃଖ କଷ୍ଟରେ ରହିଛେ ଏଇଠି। ହେଲେ ତା ମାନେ ଏଇଆ ନୁହେଁ କି ଦୁଃଖ କଷ୍ଟରେ ଅଛେ ମାନେ ଆମେ ଗାଁକୁ ଯିବୁନି ଆଉ ଓଡ଼ିଶାକୁ ଯିବା ପାଇଁ ମାନେ ଆମର ବି ମନ ନାହିଁ, ସେମିତି କିଛି ନାହିଁ। ସମସ୍ତଙ୍କର ମନ ଅଛି କି ନିଜ ନିଜ ଗାଁକୁ ଯିବେ, ନିଜ ନିଜ ସହରକୁ ଯିବେ। ଆଜି ନହେଲେ କାଲି ତ ଯିବାକୁ ହିଁ ପଡ଼ିବ। ତା ମାନେ କହିହବ କିଛି କି ଆଜି ଆମେ ଭଲ ଅଛୁ, କାଲି ରୋଗ ହବ ନ ହବ, ୟା ଆମେ ଗଲା ପରେ ଯଦି ଏ ରୋଗଟା ହେଲା କି ଆମକୁ କ'ଣ ହେଲା, ତ ଆମେ କେମିତି ଜାଣିବେ? ଆମେ ବି ଆକୁ ଚାହିଁବୁନି କିଛି ନା। ନୁହେଁ ୟାର, ଆକୁ ଭିଡ଼ିଓରେ ନା କଞ୍ଚା ଓଡ଼ିଆର ଗାଳି ଦେବା ଦରକାର। ଓଡ଼ିଆ ଯୋଉ କଞ୍ଚା ଓଡ଼ିଆ, ପୁରା ଦେଶୀ ଲାଙ୍ଗୁଏଜରେ ଦେବା କଥା, ଦେଶୀ ଭାଷା, ମାଣ୍ଡି ଜାମତା ନା ଇଲି ଇଲି, ସେଇଭଳିଆ ଭାଷା ଦେବା କଥା। କ'ଣ କରିବେ ଆଉ? ହଁ, ତ ସେଇଭଳିଆ ଭାଷା ଦବା ଦେଲେ ନା ଇଏ ଯାଇକି ଠିକ ବାଟକୁ ଆସିବ। ହେ ଭଗବାନ, ଇଏ ନାରୀ ଜାତି ପାଇଁ କଳଙ୍କ ଗୋଟେ। ମାନେ ତୁ ବି କାହାକୁ ବାହା ହବୁଲୋ ଆଉ କିଛି ଦିନ ପରେ, ତ ବରଟା ଯାଇକି କେଠି ବିଦେଶରେ ଥିବ କି ଦେଶରେ ଥିବ କି ଘରେ ଥିବ, ବାହାରେ ଥିବ, ସେମିତି ଯଦି ସିଚୁଏସନ୍ ଆସିଲା କ'ଣ?